ନା ଏମିତି ଏକ ଦୁଃଖ ଦେବ କେହି କେବେ ଭାବିନଥିଲେ, ଯାହା ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଏ ଚିତ୍ର ହେଉଛି ଓଡ଼ିଶାର ବାଣୀବିହାର ଅଞ୍ଚଳର, ଯେଉଁଠିକି ଶ୍ରମିକମାନେ ରହିଛନ୍ତି। ସେମାନେ ଯାଉଛନ୍ତି ଚାଲି ଚାଲି ଓଡ଼ିଶାରୁ ବିହାରକୁ, କାରଣ ଏଠି କିଛି ନାହିଁ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ପିଇବାକୁ ନାହିଁ, କି ଯିବାକୁ ଗାଡ଼ି ମଧ୍ୟ ନାହିଁ। ରାସ୍ତା ଖାଁ ଖାଁ, ଏକାଠି ହୋଇ ଯାଉଛନ୍ତି ନିଜ ବାସଗୃହକୁ ବା ନିଜର ଜନ୍ମସ୍ଥାନ ଗାଁକୁ। ଆଉ କିଏ ମଧ୍ୟ ସାଇକେଲରେ ଆରମ୍ଭ କରିଛନ୍ତି ତାଙ୍କର ପଦଯାତ୍ରା, କାରଣ ପାଖରେ ପଇସା ସରି ସରି ଆସୁଛି। ଫେବୃଆରୀ ମାସରେ ଯେଉଁ ପଇସା ପାଇଥିଲେ, ସିଏ ଆଉ କେଉଁଠି 6-7 ଦିନ ଯାଇପାରେ। ତେଣୁ 6-7 ଦିନ ପରେ ଆଉ ସେମାନେ କ'ଣ ଖାଇବେ, କେମିତି ରହିବେ, କେମିତି ବଞ୍ଚିବେ? ଏବେ ବି ସବୁକିଛି ସରିଯାଏ ସରି ସରି ଆସିଲାଣି। ସାଇକେଲରେ ଯିବାକୁ ପଡ଼ୁଛି ଓଡ଼ିଶାରୁ ବିହାରକୁ, କାରଣ ସବୁକିଛି ଗାଡ଼ି ଷ୍ଟପ୍ ହୋଇଯାଇଛି, ସବୁକିଛି ପ୍ରଶାସନ ତରଫରୁ ବନ୍ଦ ହୋଇଯାଇଛି, ଟ୍ରେନ୍, ବସ୍, ଯାହା ବି ହେଉ। କିଏ ଗରିବ ଲୋକମାନଙ୍କ ପାଖରେ ସେତିକି ପଇସା ବି ନାହିଁ, ସେମାନେ କ'ଣ ପ୍ରାଇଭେଟରେ ଯାଇପାରିବେ? ପ୍ରାଇଭେଟରେ ବି ସେମିତି ଯିବାକୁ ଆଲାଉ ବି ନାହିଁ। ଯାହା ପାଖରେ ବି ପଇସା ଅଛି ତାକୁ ପ୍ରଶାସନ ବି ବନ୍ଦ କରିଦେଇଛି। ବହୁତ ଲୋକ ଆପଣ ଦେଖିଥିବେ ଆମ୍ବୁଲାନ୍ସକୁ ମାନେ ସେମାନେ ଭଡ଼ା କରିକି ଯାଉଛନ୍ତି, କିନ୍ତୁ ବହୁତ ଜାଗାରେ ଧରା ପଡ଼ିଛନ୍ତି। ସେମାନେ ଫାଇନ୍ ମଧ୍ୟ 30-40 ହଜାର ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ବା ଚାଲାଣ ମଧ୍ୟ ତାଙ୍କର କଟାଯାଇଛି, କିନ୍ତୁ ଏମାନେ ଗରିବ ଶ୍ରମିକ, ଦିନ ମଜୁରିଆ, ଏମାନଙ୍କ ପାଖରେ ସେତିକି ପଇସା ନାହିଁ, ଖାଇବାକୁ ତ ଗଣ୍ଡେ ପେଟର ଦାନା ନାହିଁ, ପୁଣି ସାଇକେଲ ଚଲେଇ ଚଲେଇ ଓଡ଼ିଶାରୁ ବିହାର ଦୁଃଖ ଦେଉଛି କରୋନା। ପିଲା ଛୁଆ ସମସ୍ତଙ୍କୁ ଧରି ପୁଣି ହାତରେ ପୁଳାଏ ଜିନିଷ ଧରି କେମିତି ଯାଇ ପହଞ୍ଚିବେ ବିହାର? ଅଧା ବାଟରେ କିଛି ବି ଅସୁବିଧା ହୋଇପାରେ, ଖାଇବାକୁ ନାହିଁ କି ପିନ୍ଧିବାକୁ ନାହିଁ, କେମିତି ଯାଇ ବିହାର ପହଞ୍ଚିବେ? ଆଉ ଏଠି ବି ରହି ହେଉନାହିଁ, ଗୋଟିଏ ଜାଗାରେ ବାନ୍ଧି ହୋଇ, ଦୁଃଖ ଦେଉଛି ସେତିକି, କାରଣ ଗୋଟିଏ ଜାଗାରେ ଜେଲ୍ ଭଳିଆ ବନ୍ଦି ହୋଇ ରହିବା ଜୀବନ, ପୁଣି ଖାଇବାକୁ ନାହିଁ, ପିଇବାକୁ ନାହିଁ, କିଛି ବି ନାହିଁ, କେମିତି ରହିବେ? ସେଥିପାଇଁ ଓଡ଼ିଶାରୁ ବିହାରକୁ ଚାଲି ଚାଲି ଯାଉଛନ୍ତି କିଛି ଶ୍ରମିକ। କେବଳ ଏଇମାନେ ନୁହନ୍ତି, ଆହୁରି ବହୁତ ପ୍ରକାର ଆପଣମାନେ ଦେଖିଥିବେ ଆପଣଙ୍କ ନଜରରେ, ବହୁତ ଶ୍ରମିକ, ଛାତ୍ରଛାତ୍ରୀ, ଅଲଗା ଲୋକ ବି ମାନେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛନ୍ତି ଆମକୁ ଏଠାରୁ ନେଇଯାଅ, ତ ଆମେ ରହିପାରିବୁନୁ। ତ ପ୍ରଶାସନ ତର ପ୍ରଶାସନ ସବୁ ହାତ ବାନ୍ଧି ଦେଇଛି, କାରଣ ତା ପାଖରେ କିଛି ବି ନାହିଁ, କାରଣ ସିଏ କହୁଛି ଯେ ଗୋଟିଏ ଜାଗାରେ ରହିବା ପାଇଁ, ଯିଏ ଯେଉଁଠି ଅଛ ସେଇଠିରୁ, ଆଉ କୌଣସି ଜାଗା ଚେଞ୍ଜ କରନି। ଜାଗା ତ ଚେଞ୍ଜ କରିବାନି ସତ, କିନ୍ତୁ ଖାଇବା କ'ଣ, ସବୁକିଛି ତ କରିହେବ, କିନ୍ତୁ ପେଟକୁ ଯଦି ଦାନା ନ ମିଳେ ତ ସେଠି କେମିତି ମଣିଷ ବଞ୍ଚିବ? ପ୍ରଶାସନ ତ ବହୁତ ପ୍ରକାର କହୁଛି, ସମସ୍ତଙ୍କୁ ଖାଦ୍ୟ ଦିଆଯାଉଛି କି ଅଲଗା କିଛି ସବୁକିଛି ସୁବିଧା ଦିଆଯାଉଛି, କିନ୍ତୁ ବହୁତ ଲୋକଙ୍କ ପାଖରେ ଏସବୁ ସୁବିଧା ପହଞ୍ଚି ପାରିନାହିଁ। ସେଥିପାଇଁ ତ ସେମାନେ ଗାଁ ବାହୁଡ଼ା ହେଉଛନ୍ତି। କେବଳ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଜଲ୍ଦି ଚାଲିଯାଉ ଏ କରୋନା, ସାରା ଦେଶ ଶାନ୍ତିରେ ଟିକେ ନିଶ୍ୱାସ ମାରୁ। କେବଳ ଗରିବ ଲୋକ ନୁହେଁ, ଗରିବ ଧନୀ ସମସ୍ତଙ୍କ ପାଖରେ ଏ ଦୁଃଖ, କାରଣ ଗୋଟିଏ ଘରେ ବନ୍ଦୀ ହୋଇକି ରହିବାର ଦୁଃଖ ସମସ୍ତଙ୍କୁ ଜଣା, ତାପରେ ଗରିବ ଶ୍ରେଣୀର ପେଟକୁ ଦାନା ନ ମିଳିବା। ତ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହୁଛି, ନମସ୍କାର।